ଆପଣ ଅନେକ ମହାପୁରୁଷଙ୍କ ବିଷୟରେ ଶୁଣିଥିବେ। ସେମାନଙ୍କ ମଧ୍ୟରୁ ଜଣେ ସ୍ୱାମୀ ବିବେକାନନ୍ଦ। ସେ ନିଜର ବାଣୀ ମାଧ୍ୟମରେ ଭାରତକୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଥିଲେ। ତାଙ୍କ ଦ୍ୱାରା କୁହାଯାଇଥିବା ସେହିପରି କିଛି ଅମୂଲ୍ୟ ବାଣୀକୁ ଆସନ୍ତୁ ଶିଖିବା ଓ ତାକୁ ଆମ ଜୀବନରେ ପ୍ରୟୋଗ କରି ଆମର ଜୀବନକୁ ପରିବର୍ତ୍ତନ କରିବା। ଯେଉଁଦିନ ଆପଣଙ୍କ ସାମ୍ନାରେ କୌଣସି ସମସ୍ୟା ଆସେ ନାହିଁ, ଏହା ସୁନିଶ୍ଚିତ ହୋଇଯାଏ କି ଆପଣ ଭୁଲ ମାର୍ଗରେ ଯାଉଛନ୍ତି। ଫରକ ଏଥିପାଇଁ ପଡ଼େ ନାହିଁ ଆପଣ କିଏ ଓ କେମିତି ଦେଖାଯାଆନ୍ତି, ଫରକ ଏଥିପାଇଁ ପଡ଼େ କି ଆପଣ କଣ କରିପାରନ୍ତି। ଯେତେବେଳେ ଆପଣ ବ୍ୟସ୍ତ ହୁଅନ୍ତି ସେତେବେଳେ ସବୁକିଛି ସହଜ ହୋଇଥାଏ, କିନ୍ତୁ ଆପଣ ଅଳସୁଆ ହେଲେ ସବୁକିଛି କାମରେ କଷ୍ଟ ଅନୁଭବ ହୁଏ। ଜଣେ ମୂର୍ଖ ଦୁନିଆର ସମସ୍ତ ବହି କିଣିପାରେ ଏବଂ ସେହି ବହିଗୁଡ଼ିକ ତାର ଲାଇବ୍ରେରୀରେ ରଖିପାରେ, କିନ୍ତୁ ସେ କେବଳ ସେହି ବହିଗୁଡ଼ିକ ଦେଖିପାରେ। ସେ ବହିଗୁଡ଼ିକ ପଢ଼ିବାକୁ ସେ ସକ୍ଷମ ନୁହେଁ, ପଢ଼ିବାକୁ ସେମାନେ ସକ୍ଷମ ଯାହାର ଯୋଗ୍ୟତା ରହିଛି। କୌଣସି ଦିନ କୌଣସି କାର୍ଯ୍ୟ କରିବାକୁ ନା କୁହନ୍ତୁ ନାହିଁ, କାରଣ ଆପଣ ଅସୀମ ଶକ୍ତିର ଅଧିକାରୀ। ଯେଉଁ କାର୍ଯ୍ୟ ଆପଣ କରିପାରିବେ ସେ କାର୍ଯ୍ୟ ଅନ୍ୟମାନେ କରିପାରିବେ ନାହିଁ, ଏହା ଏକ ମହାନ ସତ୍ୟ। ଶକ୍ତି ହେଉଛି ଜୀବନ, ଦୁର୍ବଳତା ହେଉଛି ମୃତ୍ୟୁ। ଶକ୍ତି ହେଉଛି ସତ୍ୟ, ସୌଭାଗ୍ୟ, ଜୀବନ ଓ ଅନନ୍ତ। ଆମର ଦୁର୍ବଳତା କ୍ରମାଗତ ଚାପ ଓ ଦୁଃଖ, ଦୁର୍ବଳତା ହିଁ ମୃତ୍ୟୁ। ପ୍ରକୃତ ସଫଳତା ଓ ପ୍ରକୃତ ସୁଖର ବଡ଼ ରହସ୍ୟ ହେଉଛି ଯେଉଁ ବ୍ୟକ୍ତି ଅନ୍ୟଠାରୁ କିଛି ଆଶା କରେ ନାହିଁ ଓ ନିଃସ୍ୱାର୍ଥପର ଭାବରେ ନିଜର କର୍ମ କରିଚାଲେ, ସେ ହିଁ ସବୁଠାରୁ ସଫଳ ବ୍ୟକ୍ତି ଅଟନ୍ତି। ଯେଉଁ ଶିକ୍ଷା ଦ୍ୱାରା ଆମେ ଆମ ଜୀବନର ଗଠନ କରିପାରିବା, ମଣିଷ ହୋଇପାରିବା, ଚରିତ୍ର ଗଠନ କରିପାରିବା ଏବଂ ଚିନ୍ତାଧାରାକୁ ସୁସଂଗଠିତ କରିପାରିବା, ତାହା ହିଁ ପ୍ରକୃତ ଶିକ୍ଷା କୁହାଯାଏ। ସମ୍ଭାବ୍ୟର ସୀମା ଜାଣିବାର ଏକମାତ୍ର ଉପାୟ ହେଉଛି ଯାହା ଆପଣଙ୍କୁ ଅସମ୍ଭବ ମନେ ହେଉଛି ତାକୁ ଅତିକ୍ରମ କରି ଆଗକୁ ବଢି ଚାଲନ୍ତୁ। ତୁମେ ନିଜ ଉପରେ ବିଶ୍ୱାସ ନ କରିବା ପର୍ଯ୍ୟନ୍ତ ତୁମେ ଭଗବାନଙ୍କ ଉପରେ ବିଶ୍ୱାସ କରିପାରିବ ନାହିଁ। ଗୋଟିଏ ସମୟରେ ଗୋଟିଏ କାମ କର ଏବଂ ଏହା କରିବା ବେଳେ ଏହାକୁ ତୁମର ସମ୍ପୂର୍ଣ୍ଣ ଏକାଗ୍ରତା ଦିଅ ଏବଂ ଅନ୍ୟ ସବୁ ଭୁଲି ଯାଅ। ଯେଉଁ ପର୍ଯ୍ୟନ୍ତ ଗୋଟିଏ କାମକୁ ଆପଣ ଆରମ୍ଭ ନ କରିଛନ୍ତି ସେ କାମ ଆପଣଙ୍କୁ ଅସମ୍ଭବ ଲାଗିବ। ଯେଉଁ ବ୍ୟକ୍ତି ଛୋଟ କାମ କରିବାକୁ ଅସନ୍ତୁଷ୍ଟ ହୁଏ ସେ କୌଣସି କାର୍ଯ୍ୟ ପାଇଁ ଅସନ୍ତୋଷ ପ୍ରକାଶ କରିବ, ଦୁଃଖପୂର୍ଣ୍ଣ ଜୀବନଯାପନ କରିବ ଏବଂ ସବୁ ବିଷୟରେ ଅସଫଳ ହେବ। କିନ୍ତୁ ଯେଉଁ ବ୍ୟକ୍ତି ନିଜର କର୍ତ୍ତବ୍ୟକୁ ପୂର୍ଣ୍ଣତାରେ କରିଥାଏ ସେ ଶେଷରେ କୃତକାର୍ଯ୍ୟ ହୁଏ ଏବଂ ଶ୍ରେଷ୍ଠତ୍ୱ ପ୍ରାପ୍ତ କରିଥାଏ। ଖୁସି ମାଗିଲେ ମିଳେ ନାହିଁ, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିଯିବ, କିନ୍ତୁ ଏ କଥା ମଣିଷ ବୁଝି କି ଅବୁଝାଉ। ମିଛ ମରିଚିକା ପଛରେ ଥାଏ, କଷ୍ଟକୁ ନିଜ ଆଡ଼କୁ ଆମନ୍ତ୍ରଣ କରେ। ନିଜ ଭିତରେ ଅନେକ ତ୍ରୁଟି ପରେ ମଧ୍ୟ ଆମେ ନିଜକୁ ଭଲ ପାଉ, ତେଣୁ ଅନ୍ୟମାନଙ୍କ ତ୍ରୁଟି ଦେଖି ଆମେ କିପରି ଅନ୍ୟମାନଙ୍କୁ ଋଣା କରିପାରିବା। ଯେ ପର୍ଯ୍ୟନ୍ତ ଜୀବନ ରହିଛି ଶିଖି ଚାଲନ୍ତୁ, କାରଣ ଅଭିଜ୍ଞତା ହିଁ ସର୍ବୋତ୍ତମ ଶିକ୍ଷକ। ପ୍ରତ୍ୟେକ ଭଲ ଜିନିଷକୁ ପ୍ରଥମେ ପରିହାସ କରାଯାଏ, ତାପରେ ବିରୋଧ କରାଯାଏ ଏବଂ ପରେ ଗ୍ରହଣ କରାଯାଏ। ଜାଗ୍ରତ ହୁଅ, ଯେ ପର୍ଯ୍ୟନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହିଁ ସେ ପର୍ଯ୍ୟନ୍ତ ଅବିଶ୍ରାନ୍ତ ଭାବରେ ପରିଶ୍ରମ କରିଚାଲ। ଯେଉଁ ଜିନିଷ ଆପଣଙ୍କୁ ଦୁର୍ବଳ କରୁଛି ସେହି ଜିନିଷ ଶାରୀରିକ, ବୌଦ୍ଧିକ ଓ ମାନସିକ ହୋଇପାରେ, ତାହାକୁ ବିଷ ପରି ପରିତ୍ୟାଗ କରନ୍ତୁ। ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ଯାହା ଆପଣଙ୍କର ଭାଗ୍ୟରେ ଅଛି ତାହା ପାଇବେ। ଯଦି ବିଶ୍ୱାସ ନିଜ ଉପରେ ରହିଛି, ଭଗବାନ ତାହା ଦେବେ ଯାହା ଆପଣ ଚାହାନ୍ତି। ମନୁଷ୍ୟର ଚିନ୍ତାଧାରା ତାକୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରେ ଏବଂ ସର୍ବନିମ୍ନ ସ୍ଥାନ ମଧ୍ୟ ପ୍ରଦାନ କରେ, ତେଣୁ ଚିନ୍ତାଧାରା ବଦଳାନ୍ତୁ। ଅତ୍ୟଧିକ ଆରାମ ଓ ଅତ୍ୟଧିକ ପ୍ରେମ ଜଣେ ମନୁଷ୍ୟକୁ ପଙ୍ଗୁ କରିଦିଏ। କୌଣସି ବ୍ୟକ୍ତିଙ୍କୁ ଆଦେଶ ଦେବା ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆଦେଶ ପାଳନ କରିବା ଶିଖିବା ଉଚିତ। ଜୀବନରେ ଅନେକ ସମ୍ପର୍କ ରହିବା ଜରୁରୀ ନୁହେଁ, କିନ୍ତୁ ଯେଉଁ ସମ୍ପର୍କ ରହିଛି ସେହି ସମ୍ପର୍କ ଗୁଡ଼ିକରେ ଜୀବନ ରହିବା ଆବଶ୍ୟକ। ଜୀବନରେ ରାସ୍ତା ତିଆରି ହୋଇ ମିଳେ ନାହିଁ, ଏହାକୁ ଆମକୁ ନିଜକୁ ତିଆରି କରିବାକୁ ପଡ଼େ। ତୁମେ ମୋତେ ପସନ୍ଦ କର କିମ୍ବା ମୋତେ ଘୃଣା କର, ଦୁହେଁ ମୋ ପକ୍ଷରେ ଅଛନ୍ତି। ଯଦି ତୁମେ ମୋତେ ପସନ୍ଦ କର, ମୁଁ ତୁମ ହୃଦୟରେ ଅଛି ଏବଂ ଯଦି ତୁମେ ମୋତେ ଘୃଣା କର, ମୁଁ ତୁମ ମନରେ ଅଛି। ଜିନିଷ ଭଲ ହୁଏ ନାହିଁ, ଜିନିଷ ଯେପରି ସେପରି ରହନ୍ତି। ଆମ ନିଜ ଭିତରେ ଯେଉଁ ପରିବର୍ତ୍ତନ ଆଣିବା ସେହି ପରିବର୍ତ୍ତନ ଆମ ଜୀବନକୁ ବଦଳାଇଥାଏ। ତୁମେ ଯେପରି ଭାବୁଛ ତୁମେ ସେହିପରି ହୋଇଯିବ। ଯଦି ତୁମେ ନିଜକୁ ଦୁର୍ବଳ ବୋଲି ଭାବୁଛ ତେବେ ଦୁର୍ବଳ ହୋଇଯିବ ଏବଂ ଯଦି ତୁମେ ନିଜକୁ ଶକ୍ତିଶାଳୀ ବୋଲି ଭାବୁଛ ତେବେ ତୁମେ ଶକ୍ତିଶାଳୀ ହୋଇଯିବ। ତୁମ ଜୀବନରେ ଏକ ଲକ୍ଷ୍ୟ ସ୍ଥିର କର ଏବଂ ତୁମର ସମଗ୍ର ଶରୀରକୁ ସେହି ଲକ୍ଷ୍ୟ ପୂରଣ ପାଇଁ ନିୟୋଜିତ କର ଏବଂ ତୁମର ଜୀବନରେ ଥିବା ଅନ୍ୟ ସମସ୍ତ ଚିନ୍ତାକୁ ଦୂର କର। ଏହା ହେଉଛି ସଫଳତାର ଚାବିକାଠି। ଅନ୍ୟ କେହି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ, ଆପଣ ନିଜେ ନିଜକୁ ସାହାଯ୍ୟ କରିପାରିବେ। ଆପଣ ନିଜେ ନିଜର ସର୍ବୋତ୍ତମ ବନ୍ଧୁ ଏବଂ ଖରାପ ଶତ୍ରୁ ଅଟନ୍ତି। ସମସ୍ତ ଉତ୍ତରଦାୟିତ୍ୱ ତୁମେ ତୁମ
କାନ୍ଧରେ ନେଇ ନିଅ। ମନେ ରଖ, ତୁମେ ନିଜେ ତୁମ ଭାଗ୍ୟର ନିର୍ମାତା ଅଟ। ସମସ୍ତ ଶକ୍ତି ତୁମ ଭିତରେ ରହିଛି। ଜୀବନରେ କେବେ ହେଲେ କାହାକୁ ଦୋଷ ଦିଅ ନାହିଁ। ଭଲ ଲୋକ ଖୁସି ଦିଅନ୍ତି, ଖରାପ ଲୋକ ଶିକ୍ଷା ଦିଅନ୍ତି। ଚିନ୍ତାଧାରା ନୂଆ ରଖନ୍ତୁ, କିନ୍ତୁ ନିଜର ସଂସ୍କାର ସବୁବେଳେ ପୁରୁଣା ହେବା ଆବଶ୍ୟକ। ଯଦି ଧନ ଅନ୍ୟମାନଙ୍କୁ ସାହାଯ୍ୟ କରିବାରେ ଲାଗେ, ତେବେ ତାହାର କିଛି ମୂଲ୍ୟ ରହିଛି, ଅନ୍ୟଥା ଏହା କେବଳ ଗୋଟିଏ ଅଳିଆ ଗଦା। ସତ୍ୟକୁ ହଜାର ଉପାୟରେ କୁହାଯାଇପାରେ, ତଥାପି ପ୍ରତ୍ୟେକ ବାକ୍ୟ ସତ୍ୟ ହିଁ ଅଟେ। ବ୍ୟସ୍ତ ରହିବା ଜରୁରୀ ନୁହେଁ, ବ୍ୟସ୍ତ ପିମ୍ପୁଡ଼ି ମାନେ ମଧ୍ୟ ରୁହନ୍ତି। ପ୍ରଶ୍ନ ଏହା କି ଆପଣ କେଉଁ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଗୋଟିଏ ଥର ହାରିଯିବା ପରେ ଆଉ ଗୋଟିଏ ଥର ଚେଷ୍ଟା କରିବା ପାଇଁ ମନରେ ଡର ଆସେ, କାହିଁକି ନା ଏହି ଥର ଆରମ୍ଭ ଶୂନ୍ୟରୁ ନୁହେଁ, ଅନୁଭବରୁ ହିଁ ହୋଇଥାଏ। କେହି କିଛି ବି କୁହନ୍ତୁ, ଆପଣ ନିଜକୁ ଶାନ୍ତ ରଖନ୍ତୁ, କାହିଁକି ନା ଖରା ଯେତେ ଜୋର ହେଲେ ମଧ୍ୟ ସମୁଦ୍ରକୁ ଶୁଖାଇ ପାରେ ନାହିଁ। ଜୀବନରେ ଆପଣଙ୍କୁ କେହି ଆକଟ କରିବାକୁ ଅଛନ୍ତି, ତ ତାଙ୍କୁ ଧନ୍ୟବାଦ ଦିଅନ୍ତୁ, କାହିଁକି ନା ଯେଉଁ ବଗିଚାରେ ମାଳି ନାହାନ୍ତି ସେ ବଗିଚା ନଷ୍ଟ ହୋଇଯାଏ। ଦୁନିଆ ଆପଣଙ୍କ ଉପଦେଶରେ ବଦଳିବ ନାହିଁ, ଦୁନିଆ ଆପଣଙ୍କ ଉପହାରରେ ବଦଳିବ। ସଫଳତାର ରାସ୍ତା ଚାଲିବା ସମୟରେ ହାତ ଧରି ଚାଲିବା ପାଇଁ କମ୍ ଲୋକ ମିଳନ୍ତି, କିନ୍ତୁ ଗୋଡ଼ ଭିଡ଼ି ତଳକୁ ଖସାଇବା ପାଇଁ ଅଧିକ ଲୋକ ମିଳନ୍ତି। ଦୁନିଆ ଯେତେବେଳେ ଆପଣଙ୍କୁ ପାଗଳ କୁହନ୍ତି, ତେବେ ବୁଝିଯାଆନ୍ତୁ ଆପଣ ଠିକ୍ ମାର୍ଗରେ ଚାଲୁଛନ୍ତି। ନିଜ ଉପରେ ଏତେ କାମ କରନ୍ତୁ, ଲୋକଙ୍କୁ ଆପଣଙ୍କ ଉତ୍କୃଷ୍ଟତା ସ୍ୱତନ୍ତ୍ର ଦୃଷ୍ଟିଗୋଚର। ଲକ୍ଷ୍ୟ କେବଳ ସ୍ୱପ୍ନ ହୋଇ ରହିଯିବ, ଅଳସ୍ୱାମୀ ପରିତ୍ୟାଗ କରନ୍ତୁ। ନିଜର ରହସ୍ୟ କାହାକୁ କୁହନ୍ତୁ ନାହିଁ, ଏହି ଅଭ୍ୟାସ ଆପଣଙ୍କ ଜୀବନ ନଷ୍ଟ କରିଦେବ। ଯଦି ପରିଶ୍ରମ କରିବା ଅଭ୍ୟାସରେ ପରିଣତ ହୋଇଯାଏ, ତେବେ ସଫଳତା ନିଶ୍ଚୟ ମିଳିଥାଏ। ଆପଣଙ୍କୁ ସେହି ଜିନିଷ ମିଳେ ନାହିଁ ଯାହା ଆପଣ ଚାହାନ୍ତି, ତାହା ମିଳିବ ଯେଉଁ ଜିନିଷ ପାଇବାକୁ ଆପଣ ଯୋଗ୍ୟ ଅଟନ୍ତି। ସେଥିପାଇଁ ନିଜକୁ ସେହି ଜିନିଷ ପାଇବାର ଯୋଗ୍ୟ ବନାନ୍ତୁ। ଆପଣଙ୍କ ଅବସ୍ଥାକୁ ନେଇ ଆପଣ ସ୍ୱପ୍ନକୁ ବଦଳାନ୍ତୁ ନାହିଁ, ବରଂ ଆପଣଙ୍କ ସ୍ୱପ୍ନ ଅନୁସାରେ ଆପଣଙ୍କ ଅବସ୍ଥାକୁ ବଦଳାନ୍ତୁ। ହୃଦୟ ଭାଙ୍ଗିବା ଜରୁରୀ ଅଟେ, କାରଣ ହୃଦୟ ଭାଙ୍ଗିଲା ପରେ ହିଁ ଲୋକମାନେ ବଡ଼ ବଡ଼ କାମ କରନ୍ତି। ହୃଦୟ ବଡ଼ କରନ୍ତୁ, ଆପଣଙ୍କୁ ସମ୍ମାନ ଆପେ ଆପେ ମିଳିଯିବ। ଯାହାର ଆଶା ଓ ବିଶ୍ୱାସ ମଜବୁତ ଥାଏ, ସେ ବାରମ୍ବାର ହାରିଲେ ମଧ୍ୟ ଡରିଯାଏ ନାହିଁ। ଆଜି ସେହି କାଲି ଯେଉଁ କାଲିର ଚିନ୍ତା ପାଇଁ ତୁମେ ତୁମ ଜୀବନର ମୂଲ୍ୟବାନ ସମୟ ନଷ୍ଟ କରୁଛ। ଯାହାର ସ୍ୱପ୍ନ ବଡ଼ ଓ ଉଚ୍ଚ, ତାହାକୁ ପାଇବାର ରାସ୍ତା ସେତେ କଷ୍ଟରେ ପରିପୂର୍ଣ୍ଣ। ଧନ ସମ୍ପତ୍ତି ତ ଦାନ ସୂତ୍ରରେ ମିଳିଯିବ, କିନ୍ତୁ ନିଜର ପରିଚୟ ଦ୍ୱାରା କରାଯାଇଥିବା ଭଲ କର୍ମରୁ ହିଁ ମିଳିଥାଏ। ଚିନ୍ତନ କରନ୍ତୁ, ଚିନ୍ତା ନୁହେଁ, ଚିନ୍ତନ ନୂତନ ବିଚାରର ଜନ୍ମଦାତା, ଚିନ୍ତା ନୂତନ ସମସ୍ୟାର ଜନ୍ମଦାତା। ରାଜନୀତି ଏକ ଖେଳ ଅଟେ, ଚାଲାକ ଲୋକ ଖେଳନ୍ତି, ମୂର୍ଖ ଲୋକ କେବଳ ପଛରେ ରହି ଚର୍ଚ୍ଚା କରନ୍ତି। ଯେଉଁଠି ଜୀବନର ଡର ଶେଷ ହୋଇଯାଏ, ସେଠାରୁ ହିଁ ଜୀବନ ଆରମ୍ଭ ହୁଏ। ମନୁଷ୍ୟ ନିଜ ଦୃଷ୍ଟିରେ ଠିକ ହେବା ଆବଶ୍ୟକ, ଏ ଦୁନିଆ ଭଗବାନଙ୍କ ଠାରେ ବି ଦୁଃଖୀ ଅଟେ। ଯେଉଁ ଜିନିଷ ଆପଣଙ୍କୁ ଚୁନୌତି ଦିଏ, ସେହି ଜିନିଷ ଆପଣଙ୍କୁ ବଦଳାଇ ଦିଏ। ଖାଲି ପେଟ, ଖାଲି ପକେଟ ଓ ମିଛ ପ୍ରେମ ମନୁଷ୍ୟକୁ ଜୀବନରେ ବହୁତ କିଛି ଶିଖାଇ ଦିଏ। ତୁମ ଲକ୍ଷ୍ୟକୁ ଛାଡ଼ି ଅନ୍ୟ ଯେକୌଣସି ଜିନିଷ ଉପରେ ତୁମର ଧ୍ୟାନ ଯାଉଛି, ସେହି ଜିନିଷ ତୁମର ସବୁଠାରୁ ବଡ଼ ଶତ୍ରୁ। ଦୁନିଆରେ ସବୁଠାରୁ ଶକ୍ତିଶାଳୀ ମନୁଷ୍ୟର ବାଣୀ ଅଟେ, ଯାହା ଅସ୍ତ୍ର ନ ଉଠାଇ ମଧ୍ୟ ଯୁଦ୍ଧ କରାଇ ଦିଏ ଏବଂ ବିନା ପରିଶ୍ରମରେ ଶାନ୍ତି ଫେରାଇ ଆଣେ। ଦୁନିଆରେ ସବୁଠାରୁ କଠିନ କାମ ନିଜ ଭିତରେ ନିଜକୁ ଖୋଜିବା। ମୁଁ ଗର୍ବିତ, ମୁଁ ସେହି ଦେଶରେ ଜନ୍ମଗ୍ରହଣ କରିଛି ଯେଉଁ ଦେଶ ସମଗ୍ର ଦୁନିଆକୁ ସହିଷ୍ଣୁତାର ଶିକ୍ଷା ଦେଇଛି। ଆମେ ସମସ୍ତ ଧର୍ମକୁ ସତ୍ୟ ରୂପରେ ସ୍ୱୀକାର କରିଛୁ। ଯିଏ ନିଜ ପାଇଁ ନିଜର ନିୟମ ତିଆରି କରେ ନାହିଁ, ତାକୁ ଅନ୍ୟର ନିୟମ ମାନି ଚଳିବାକୁ ପଡ଼େ। ସ୍ୱାର୍ଥପର ଲୋକ ଆପଣଙ୍କ ସାଥିରେ ନୁହେଁ, ଆପଣଙ୍କ ଉନ୍ନତି ସାଥିରେ ହିଁ ଥାନ୍ତି। ଜୀବନର ଅନୁଭବ ହିଁ ଆପଣଙ୍କର ସର୍ବୋତ୍ତମ ଶିକ୍ଷକ ଅଟେ। ଯେଉଁ ପର୍ଯ୍ୟନ୍ତ ଜୀବନ ରହିଛି, ଶିଖି ଚାଲନ୍ତୁ। ଭୟ ଓ ଆଶା ହିଁ ସମସ୍ତ ଦୁଃଖର କାରଣ। ବିଚାର ମନୁଷ୍ୟକୁ ମହାନ କରେ ଏବଂ ବିଚାର ହିଁ ମନୁଷ୍ୟକୁ ତଳକୁ ଖସାଇଥାଏ। ନାମ ଏବଂ ପରିଚୟ ଛୋଟ ହେଉ ପଛେ ନିଜର ହେବା ଆବଶ୍ୟକ। ମିଛ କହିବା ଆରମ୍ଭ କରିବା ବେଳେ ତାହା ସହଜ ଲାଗେ, କିନ୍ତୁ ପରେ ଏହା ଚିନ୍ତାର କାରଣ ହୁଏ ଏବଂ ଯେ କହିବା ଆରମ୍ଭରୁ କଷ୍ଟ ହୋଇଥାଏ, କିନ୍ତୁ ପରେ ଶାନ୍ତି ପ୍ରଦାନ କରେ। ସବୁବେଳେ ବଡ଼ ଚିନ୍ତାଧାରା ରଖ, ଅନ୍ୟମାନଙ୍କ ଠାରୁ ପ୍ରଥମେ ଚିନ୍ତା କର ଏବଂ ଜଲ୍ଦି ଚିନ୍ତା କର, କାରଣ ବିଚାର ଉପରେ କାହାର ଅଧିକାର ନାହିଁ। ଯାହାର ଦେହ ଓ ମନ ଶୁଦ୍ଧ ନଥାଏ, ସେ ମନ୍ଦିର ଯାଇ ଭଗବାନଙ୍କୁ ପୂଜା କରିବା ବ୍ୟର୍ଥ ଅଟେ। ଯିଏ ନିଜ ଉପରେ ବିଜୟ ପ୍ରାପ୍ତ କରିନିଏ, ଏ ସମଗ୍ର ସଂସାର ତାଙ୍କର ହୋଇଯାଏ। ଯେଉଁ କାର୍ଯ୍ୟ ଯେଉଁ ସମୟରେ କରିବାକୁ ପ୍ରତିଜ୍ଞା କରିଛ, ସେହି କାର୍ଯ୍ୟ ସେହି ସମୟରେ କର, ନହେଲେ ଲୋକଙ୍କର ତୁମ ଉପରେ ବିଶ୍ୱାସ ଉଠିଯିବ। ସବୁଠାରୁ ବଡ଼ ଧର୍ମ, ନିଜର ସ୍ୱଭାବ ଠିକ୍ ରଖନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଜୀବନରେ ପଶ୍ଚାତ୍ତାପ କରିବା ଛାଡ଼ି କିଛି ଏମିତି ବଡ଼ କାର୍ଯ୍ୟ କରନ୍ତୁ କି ତୁମକୁ ଛାଡ଼ିଥିବା ଲୋକ ପଶ୍ଚାତ୍ତାପ କରିବେ। ଦରକାର
ଠାରୁ ଅଧିକ ସମୟ ଓ ସମ୍ମାନ ଦେଲେ ଲୋକ ଆପଣଙ୍କୁ ଅଦରକାରୀ ମନେ କରନ୍ତି। ଯଦି ସତରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଚାହୁଁଛନ୍ତି ତ ପ୍ରତିଦିନ ନିଜ ଭିତରେ ଥିବା ଖରାପ ଗୁଣକୁ ଦୂର କରିବାକୁ ପ୍ରୟାସ କରନ୍ତୁ। ଜ୍ଞାନ ଧନ ଠାରୁ ସର୍ବୋତ୍ତମ ଅଟେ, କାରଣ ଧନକୁ ତୁମକୁ ରକ୍ଷା କରିବାକୁ ପଡେ, କିନ୍ତୁ ଜ୍ଞାନ ତୁମକୁ ସୁରକ୍ଷା ପ୍ରଦାନ କରିଥାଏ। ଆପଣ ନିଜକୁ ଯେତିକି ଭାବୁଛନ୍ତି ତାଠାରୁ ଆପଣ ଅଧିକ କରିପାରିବେ, କିନ୍ତୁ ତାଠାରୁ ଉପରକୁ ଉଠିବାର ଚିନ୍ତା ତ କରନ୍ତୁ। ଆପଣଙ୍କ ମନ ଆପଣଙ୍କର ସବୁଠାରୁ ବଡ଼ ସମସ୍ୟାର କାରଣ, ଏହା ସେହି କଥାକୁ ଧରି ବସିଥାଏ ଯେଉଁ କଥାର କିଛି ମହତ୍ତ୍ୱ ନଥାଏ। ଯଦି ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ତେବେ ଟଙ୍କାକୁ ସବୁବେଳେ ପକେଟରେ ରଖନ୍ତୁ, ମସ୍ତିଷ୍କରେ ନୁହେଁ। ପରମାତ୍ମା କୌଣସି ଦିନ କାହାର ଭାଗ୍ୟ ଲେଖନ୍ତି ନାହିଁ। ଜୀବନର ସବୁ ସମୟରେ ଆମର ଚିନ୍ତାଧାରା, ଆମର ବ୍ୟବହାର ଏବଂ ଆମର କର୍ମ ହିଁ ଆମ ଭାଗ୍ୟ ଲେଖିଥାଏ। ଭରସା ବହୁତ ବଡ଼ ପୁଞ୍ଜି ଅଟେ, ଏମିତି ତାକୁ ବାଣ୍ଟି ହୁଏ ନାହିଁ। ଭରସା ନିଜ ଉପରେ ରଖିବ ତ ତୁମର ଆତ୍ମବିଶ୍ୱାସ ବଢ଼ିଥାଏ, ଅନ୍ୟ ଉପରେ ରଖିବ ତ ଆପଣଙ୍କୁ ଦୁର୍ବଳ କରିଦିଏ। ସ୍ୱୀକାର କରିବାର ସାହସ ଏବଂ ଭୁଲ ସୁଧାରିବାର ନିୟମ ଅଛି ତ ମନୁଷ୍ୟ କିଛି ବି ଶିକ୍ଷା କରିପାରିବ। ଚିନ୍ତା ମନୁଷ୍ୟ ଜୀବନରେ ସବୁବେଳେ ସ୍ଥାୟୀ ହୋଇ ରହେ ନାହିଁ, କିନ୍ତୁ କିଛି ଲୋକ ଏହାକୁ ଜୀବନ ଠାରୁ ବଡ଼ ମନେ କରନ୍ତି। ପଛରେ ପସ୍ତାଇବା ଅପେକ୍ଷା ଗୋଟିଏ ଥର ଜୀବନ ଦେଇ ଚେଷ୍ଟା କରନ୍ତୁ। ଦୁଃଖ ଜୀବନରେ ଏଥିପାଇଁ ଆସେ କି ଆମେ ଜୀବନରେ ସୁଖର ମହତ୍ତ୍ୱ ଜାଣିପାରିବା। ସଫଳ ହୋଇକି ଦେଖାଅ, ଯେଉଁମାନେ ତୁମର ହାରିବାକୁ ଅପେକ୍ଷା କରିଛନ୍ତି। କେବଳ ଚିନ୍ତାଧାରାରେ ହିଁ ପାର୍ଥକ୍ୟ ଥାଏ, ନହେଲେ ସମସ୍ୟା ଆମକୁ ଦୁର୍ବଳ ନୁହେଁ ମଜବୁତ କରିଥାଏ। ଯେଉଁ ମଜା ନିଜ ସଫଳତା ପାଇବାରେ ରହିଛି ସେହି ମଜା ଅନ୍ୟର ଛାଇ ହୋଇ ରହିବାରେ ମିଳେ ନାହିଁ। ଗୋଟିଏ ଦିନ ଆପଣ ଯଦି ନିଜ ଉପରେ ଗର୍ବ କରିବାକୁ ଚାହୁଁଛନ୍ତି ଆଜି ବସି ବସି ସେହି ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ପ୍ରକୃତ ପ୍ରେମ ବହିକୁ ହିଁ କରନ୍ତୁ, ଆପଣ ନିଶ୍ଚିତ ଜିତିବେ। ଏହା ସେହି ସିଡ଼ି ଯାହା ଆପଣଙ୍କୁ ସଫଳତାର ଶୀର୍ଷକରେ ପହଞ୍ଚାଇଥାଏ।